କ'ଣ ଆପଣଙ୍କୁ ବି ଲୋକ ମିଛ କହୁଛନ୍ତି, ତ ବ୍ୟସ୍ତ ହୁଅନ୍ତିନି। ଆଜିର ଭିଡ଼ିଓ ଟିକେ ଆପଣମାନଙ୍କ ପାଇଁ ବହୁତ ଖାସ୍ ଅଛି, ଆଉ ଇଣ୍ଟରେଷ୍ଟିଂ ବି ଅଛି, ବହୁତ ମଜା ବି ହେବ ଏଥିରେ। ତ ଭିଡ଼ିଓକୁ ଜମା ବି ମିସ୍ କରନ୍ତୁନି, କାରଣ ଏଇଥିରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଜାଣିପାରିବେ କି ଆପଣଙ୍କ ଫ୍ରଣ୍ଟରେ ଯେଉଁ ବ୍ୟକ୍ତି ଅଛି ସେ ଆପଣଙ୍କୁ ମିଛ କହୁଛି ଆଉ ସତ କହୁଛି। ହଁ ଆଜ୍ଞା, ଏଇଟା ଇଟ୍ସ ଭେରି ସିମ୍ପଲ, ଏଥିରେ କୌଣସି ମାନେ ଆପଣ ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ଯଦି ଆପଣ ଟିକିଏ ମାଇଣ୍ଡ ଲଗେଇବେ ତାହେଲେ ଆପଣ ଜାଣିପାରିବେ। ଯେମିତିକି ମୁଁ ମାଇଣ୍ଡ ଲଗେଇଲି ଆଉ ସାଇକୋଲୋଜି ଡକ୍ଟରଙ୍କ ସହିତ ଯେତେବେଳେ ମୁଁ କଥାବାର୍ତ୍ତା କଲି, ତାଙ୍କଠୁ ଯେଉଁ ଆନ୍ସର୍ ଶୁଣିଲି ମୋ ବ୍ରେନ୍ ପୁରା ଟୋଟାଲି ଷ୍ଟାଚ୍ୟୁ ହୋଇଗଲା, ପୁରା ମାନେ ପଜ୍ ପୋଜିସନ୍ରେ ରହିଗଲା। କେମିତି ଦେଖନ୍ତୁ, ଆପଣମାନେ ପ୍ରାୟତଃ କେହି ଜାଣିଥିବେ, ମୁଁ କହୁନି, ଯଦି ଜାଣିନାହାନ୍ତି ମୁଁ ଜଣେଇ ଦେଉଛି କି ଦେଖନ୍ତୁ ଆମର ଯେଉଁ ବ୍ରେନ୍ଟି ଅଛି ବର୍ତ୍ତମାନ, ଦେଖନ୍ତୁ ଏଇ ଯେଉଁ ବ୍ରେନ୍ଟି ମୁଁ ଆପଣଙ୍କୁ ଦେଖୁଛି, ଇଏ ଦୁଇଟା ପାର୍ଟରେ ବିଭକ୍ତ ହୋଇ, ଯେମିତିକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲେଫ୍ଟରେ ଗୋଟେ ପାର୍ଟ ଅଛି, ରାଇଟ୍ରେ ଗୋଟେ ପାର୍ଟ ଅଛି ଆମ ବ୍ରେନ୍ର, ଲେଫ୍ଟ ରାଇଟ୍ ଆପଣଙ୍କୁ ଦୁଇଟା ଦେଖାହେଉଛି। ତ ଇଏ ଲେଫ୍ଟ ରାଇଟ୍ର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ ଲେଫ୍ଟ ପାର୍ଟଟି ଅଛି ଏହାର କାମ ହେଉଛି ଇଏ ସବୁ ଜିନିଷକୁ ମେମୋରେବଲ୍ କରାଇବ। ମେମୋରି ହେଉଛି ଯେଉଁଟା ଆମର କହନ୍ତି ମେମୋରି, ରିକଲ୍ କରିବା, ଯେଉଁଟା ରିମାଇଣ୍ଡ କରିବା, ଏଇଟା ହେଉଛି ଲେଫ୍ଟ ସାଇଡ୍ ବ୍ରେନ୍ର କାମ। ଆପଣ ଯେଉଁ ଦେଖୁଛନ୍ତି ମୁଁ ବର୍ତ୍ତମାନ କହୁଛି, ଲେଫ୍ଟ ସାଇଡ୍ର କାମ ହେଉଛି ଇଏ ମେମୋରିକୁ ରିକଲ୍ କରିବ, ବ୍ରେନ୍କୁ ରିମାଇଣ୍ଡ ଦେବ, ମନେ ପକାଇବ, ଏଇଟା ହେଉଛି ଲେଫ୍ଟ ସାଇଡ୍ ବ୍ରେନ୍ର କାମ। ଆଉ ରାଇଟ୍ ସାଇଡ୍ ଯେଉଁ ପାର୍ଟ ବ୍ରେନ୍ଟି ଅଛି ଏହାର କାମ କ'ଣ, ଇଏ କିଛି କ୍ରିଏଟ୍ କରିବ, କ୍ରିଏଟ୍ କରିବା, ଯେମିତି ଧରନ୍ତୁ ଗୋଟେ ଭାବିବା, ଇମାଜିନ୍ କରିବା, କିଛି ଇମାଜିନେସନ୍ ଆଡ୍ କରିବା, କ୍ରିଏଟ୍ ପାଇଁ, ଏଇଟା ତ ଆପଣଙ୍କ ମେମୋରେବଲ୍, ରିକଲ୍ ପାଇଁ, ରିମାଇଣ୍ଡ ପାଇଁ। କିନ୍ତୁ ରାଇଟ୍ ସାଇଡ୍ ଯେଉଁ ବ୍ରେନ୍ ପାର୍ଟଟି ଅଛି ଇଏ କ'ଣ କରିବ, ଇଏ କିଛି ନୂଆ କରିବା ପାଇଁ ଚେଷ୍ଟା କରେ, କ୍ରିଏଟ୍ କ୍ରିଏଟ୍ ପାଇଁ ଏଇ ରାଇଟ୍ ସାଇଡ୍ଟା ଥାଏ। ତ ଇଏ ସଦାବେଳେ ଚେଷ୍ଟା କରେ କିଛି ନୂଆ କ୍ରିଏଟ୍ କରିବା ପାଇଁ, ଯାହାଫଳରେ କି ଇଏ ସଦାବେଳେ ଆର କାମ ହେଉଛି ଏଇ ଜିନିଷ। ତ ଆପଣଙ୍କ ଫ୍ରଣ୍ଟରେ କିଏ ମିଛ କହୁଛି ଆଉ କିଏ ସତ କହୁଛି କେମିତି ଜାଣିବେ? ଆପଣ ତ କହିବେ କି ଭାଇ ତମେ ତ ବୁଝେଇଦେଲ ଲେଫ୍ଟ ରାଇଟ୍, ତ ବୁଝେଇଦେଲ ଆମେ ବୁଝିଗଲୁ ଲେଫ୍ଟ ସାଇଡ୍ଟା ମେମୋରି ପାଇଁ ଆଉ ରାଇଟ୍ଟା କ୍ରିଏଟେଡ୍ ପାଇଁ। ତ ଆମକୁ ମିଛ ଯିଏ କହୁଛି ଆମେ କେମିତି ଜାଣିବା କହୁଛି? ଦେଖନ୍ତୁ, ଆମର ଏଇ ଯେଉଁ ଦୁଇଟା ପାର୍ଟର ମେନ୍ କ୍ୟାରେକ୍ଟର ଯିଏ ନେଉଛି ସିଏ ନେଉଛି ଆମ ଆଖି। ହଁ ଆଜ୍ଞା, ତ କେମିତି ଆପଣ ଜାଣିପାରିବେ? ଆପଣ ତ କହିବେ ଭାଇ ଆଖି କେମିତି ମେନ୍ କ୍ୟାରେକ୍ଟର ନେଉଛି? ନେଉଛି ଆଜ୍ଞା, ମୁଁ କହୁଛି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତିନି। ଧରନ୍ତୁ ଆପଣ ଜଣଙ୍କୁ ପଚାରିଲେ, ଆରେ ରାମ ତୁ 3 ଦିନ ତଳେ କ'ଣ ଖାଇଥିଲୁ, ଯେତେବେଳେ ଆପଣ ରାମକୁ ପଚାରିବେ ରାମର ଆଖିକି ଅନେଇଥିବେ, ଯେମିତି ମୁଁ ଆପଣଙ୍କୁ କହୁଛି ରାମର ଆଖିକି ଅନେଇଥିବେ, ଦେଖିବେ ରାମ ଯଦି ସତ କଥା କହୁଛି ତାହେଲେ ତା ଆଖି ଯିବ ଲେଫ୍ଟ ସାଇଡ଼୍କି, 3 ଦିନ ତଳେ ମୁଁ ଖାଇଥିଲି, ମାନେ ଆପଣ ଜାଣିବେ କି ସେ ତା ମେମୋରିରେ ରିକଲ୍ କରିବାକୁ ଗଲା, ସେ ଖୋଜିବାକୁ ଗଲା କି 3 ଦିନ ତଳେ କ'ଣ ଖାଇଥିଲା, ତା ମେମୋରିରେ କ'ଣ ଷ୍ଟକ୍ ହେଇକି ଅଛି। ତ ଆପଣ ଜାଣିପାରିବେ ଯଦି ତା ଆଖିର ଡାଇରେକ୍ସନ୍ ଲେଫ୍ଟ ସାଇଡ଼୍କୁ ଯାଉଛି ତାହେଲେ ଜାଣିବେ କି ରାମ ସତ କହୁଛି। ଆଉ ଯଦି ସେଇ ଟାଇମ୍ରେ ରାମର ଆଖିର ଡାଇରେକ୍ସନ୍ ରାଇଟ୍ ସାଇଡ଼୍କୁ ଗଲା, 3 ଦିନ ତଳେ ମୁଁ ଖାଇଥିଲି ଚିକେନ୍ ବିରିୟାନୀ, ଯଦି ଏମିତି କହିଲା ତାହେଲେ ଆପଣ ଜାଣିବେ କି ପୁରା ମିଛ କହୁଛି, ସେ ତା ବ୍ରେନ୍ରେ କିଛି କ୍ରିଏଟ୍ କରି ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ଏଇଟା ଆପଣ ସିମ୍ପଲ୍ ଭାବରେ ଜାଣିପାରିବେ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ତ ଏମିତି ଆପଣ ଚାହିଁଲେ ବି ଏ ଟ୍ରିକ୍କୁ ଆପ୍ଲାଏ କରିକି କରିପାରିବେ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ମୁଁ ମୋର ଝିଆରିକି ଡକେଇବି, ମୁଁ ତାକୁ କିଛି ବି ଏ ବିଷୟରେ କହିନି, ତ ତାକୁ ଏ ବିଷୟରେ ମୁଁ ତାକୁ କ୍ୱେଶ୍ଚିନ୍ କରିବି, ଆପଣମାନେ ଠିକ୍ସେ ଧ୍ୟାନସେ ତା ଆଖିକି ଅନେଇଥିବେ, ମୁଁ ତାକୁ ଯାହା ଯାହା ସବୁ ପ୍ରଶ୍ନ କରୁଛି ଆଉ ତା ଆଖିର ଡାଇରେକ୍ସନ୍ କୁଆଡ଼େ ଯାଉଛି, ଆଉ ମୁଁ ତାକୁ ଯେଉଁ ପ୍ରଶ୍ନ ପଚାରୁଛି ତା ଉତ୍ତର କ'ଣ ଦେଉଛି, ଏଇଠୁ ଆପଣ ଜାଣିପାରିବେ କି ମୁଁ ସତ କହୁଛି ଆଉ ମିଛ କହୁଛି, ଆପଣ ତାକୁ ଦେଖିଲା ପରେ ଜାଣିପାରିବେ। ତ ତାକୁ ମୁଁ ବର୍ତ୍ତମାନ ଏଠିକି ଡକେଇଲିନି, କ'ଣ ପାଇଁ ନା ଯେହେତୁ ମୁଁ ଏବେ ବର୍ତ୍ତମାନ ସୁଟିଂ କରି ଆପଣମାନଙ୍କୁ ଜଣେଇଦେବି, ଯଦି ସେ ଜାଣିଦେବ ତାହେଲେ ସାୟଦ ତା ଇମ୍ପ୍ରେସନ୍ ଟିକେ ଅଲଗା ହେଇଯିବ କି ସେ କିଛି ଅଲଗା କହିବା ପାଇଁ ଚେଷ୍ଟା କରିବ। ତ ସେଥିପାଇଁ ମୁଁ ତାକୁ ଜଣେଇନି, ମୁଁ ତାକୁ ଡାକିଛି, ସେ ଆସିକି ପହଞ୍ଚିବ ଏଇଠି, ଆଉ ଆମେ ତାକୁ ପଚାରିବା ପ୍ରଶ୍ନ, ଆଉ ଦେଖିବା ତା ଡାଇରେକ୍ସନ୍ କୁଆଡ଼େ ଯାଉଛି, ସତ କହୁଛି କି ମିଛ କହୁଛି। ଆଉ ଡେରି ନ କରିକି ଚାଲନ୍ତୁ, ତାକୁ ମୁଁ ଡକଉଛି। ଯଦି ପ୍ରଥମ ଥର ପାଇଁ ଆପଣ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳିଆ ମଜେଦାର ଆଉ କମେଡ଼ି ଫନି ମୋମେଣ୍ଟର ଭିଡ଼ିଓ ମୁଁ ମୋ ଚ୍ୟାନେଲ୍କୁ ନେଇ ଆସିଥାଏ, ତାକୁ ଯେମିତି ଆପଣ ନ ମିସ୍ କରନ୍ତି ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍ ଦବେଇ ନିଅନ୍ତୁ। ଚାଲନ୍ତୁ, ମୁଁ ତାକୁ ଡାକୁଛି, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କୁ ମୁଁ କହିଥିଲି, ବର୍ତ୍ତମାନ ଆମ ଦିନରେ ଆସିକି ଆନ୍ସି ପହଞ୍ଚି ଯାଇଛନ୍ତି, ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି ଆପଣଙ୍କୁ ସେଇ ଜିନିଷ ତାଙ୍କ ଉପରେ ଆପଣଙ୍କୁ ନିଗରାନୀ ରଖିବାକୁ ପଡ଼ିବ, ଆଉ ସେ କ'ଣ କ'ଣ ସବୁ କରୁଛନ୍ତି ତା ଉପରେ ଆପଣ ଟିକେ ରିମାର୍କ ରଖିଲେ ଆପଣଙ୍କୁ ଯାହା ପୂର୍ବରୁ ଯେଉଁ ଜିନିଷ କହିଥିଲେ ଆପଣ ତାର କ୍ଲାରିଫିକେସନ୍ ପାଇପାରିବେ। ତ ଏକ୍ଜାମ୍ପଲ୍ ପାଇଁ ମୁଁ ବର୍ତ୍ତମାନ ଆନ୍ସିକି ନେଇ ଆସିଛି, ତ ଆନ୍ସି ତୁମକୁ ଆମ ଏ ଚ୍ୟାନେଲ୍କୁ ବହୁତ ସ୍ୱାଗତ, ଆଜି ଆସିଛ, କେମିତି କ'ଣ ତୁମକୁ ଲାଗୁଛି? ଆଚ୍ଛା ଟିକେ, ନାଇଁ ନର୍ଭସ୍ ହେବା କିଛି ଦରକାର ନାହିଁ, ଆମେ ଗୋଟେ ଜେନେରାଲ୍ କ୍ୱେଶ୍ଚିନ୍ ଉପରେ ଆମେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କରିବା, ମୁଁ ତୁମକୁ କ୍ୱେଶ୍ଚିନ୍ କରିବି, ତୁମେ ତା ଆନ୍ସର୍ କ୍ୟାମେରାକୁ ଦେଖିକି କହିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନ କରି ଆରମ୍ଭ କରିବା ଆମ କ୍ୱେଶ୍ଚିନ୍ର ଫାଷ୍ଟ ଏଜ୍। ତ ଆନ୍ସି ତୁମେ କ୍ୟାମେରାକୁ ଅନା, ମୁଁ ତୁମକୁ ଯାହା ପଚାରିବି ତୁମେ ମୋ କଥାକୁ ଖାଲି ଶୁଣିବ ଆଉ କ୍ୟାମେରାକୁ ଅନେଇକି ତାର ଆନ୍ସର୍ ତୁମେ କ୍ୟାମେରାକୁ କହିବ। ତ ଭାବିନିଅ ଆନ୍ସି, ମୁଁ ତୁମକୁ ଯେଉଁ ପ୍ରଶ୍ନଟି କରିବାକୁ ଯାଉଛି, ଏ ପ୍ରଶ୍ନଟି ହେଉଛି ତୁମର ଷ୍ଟାଣ୍ଡାର୍ଡ଼ 2ର କ୍ଲାସ୍ର 5 ଜଣ ସାଙ୍ଗଙ୍କ ନାଁ ମୋତେ କ୍ୟାମେରାକୁ ଅନେଇକି କୁହ। କ୍ୟାମେରାକୁ ଅନେଇକି ତୁମ ସ୍କୁଲର ଷ୍ଟାଣ୍ଡାର୍ଡ଼ 2ର
ଷ୍ଟାଣ୍ଡାର୍ଡ ଟୁର ସାଙ୍ଗମାନ ପାଞ୍ଚ ଜଣଙ୍କ ନାଁ କୁହ କ୍ୟାମେରା କୁ ନେଇକି ଗୋଟେ ପିଲା ନା ଜିତ କ୍ୟାମେରା କୁ ନେଇକି କହିବ ଆଉ ସୁପ୍ରିୟା ପ୍ରିୟା ବର୍ଷା ରୂପା ମଧୁସ୍ମିତା ଆଚ୍ଛା ଠିକ୍ ଅଛି ଇଏ ଗୋଟେ ଷ୍ଟେପ୍ ସରିଯାଇଛି ଆମେ ଆଉ ଗୋଟେ ସେକେଣ୍ଡ ଷ୍ଟେପ୍କୁ ଯିବା ତ ବର୍ତ୍ତମାନ ମୋତେ ତମେ କ୍ୟାମେରା କୁ ନେଇଥାଉ ମୁଁ ତମକୁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି ତମ ଷ୍ଟାଣ୍ଡାର୍ଡ ଟୁରେ କ'ଣ କ'ଣ ସବୁ ବହି ଥିଲା ତାର ନାଁ କ୍ୟାମେରା କୁ ନେଇକି ତମେ କୁହ ବର୍ତ୍ତମାନ ଦର୍ଶକଙ୍କୁ ଆମର ଦୁଇଟା ଷ୍ଟେଜ କମ୍ପ୍ଲିଟ ହେଇଯାଇଛି ଏବେ କ୍ୱେଶ୍ଚିନରେ ଟିକେ ଚେଞ୍ଜ କରିଦେବା ଏବେ ଆନ୍ସରିଂ କିଛି କ୍ରିଟିକାଲ କ୍ୱେଶ୍ଚିନ୍ ପଚାରିବା ଆଉ ଦେଖିବା ତା ଦେହରେ ସେ କେତେ ପରସେଣ୍ଟ ଆନ୍ସର ଦେଇପାରୁଛନ୍ତି ତ ଆନ୍ସି ତୁମେ କ୍ୟାମେରାକୁ ନେଇଥାଅ ମୁଁ ତୁମକୁ ଯାହା ଯାହା ସବୁ ପଚାରୁଛି ତୁମେ ତାର ଆନ୍ସର କ୍ୟାମେରାକୁ ହିଁ ଦେଖି କୁହ ମୋତେ ଦେଖିବା ଦରକାର ନାହିଁ ଯାହା ବି ଆନ୍ସର ଦେବ ତୁମେ କ୍ୟାମେରାର ଲେନ୍ସକୁ ଅନାଅ ଯେମିତି ମୁଁ ଅନେଇଛି କ୍ୟାମେରା ଲେନ୍ସକୁ ତୁମେ ସେମିତି ଅନେଇକି କୁହ ଆଚ୍ଛା ଆନ୍ସି ଭାବିନିଅ ତୁମକୁ ଷ୍ଟାଣ୍ଡାର୍ଡ ଟୁରେ 50,000 ତୁମ ସ୍କୁଲ ସାର୍ ତୁମକୁ ଦେଲେ କ୍ୟାମେରାକୁ ନେଇଥା 50,000 ତୁମକୁ ସ୍କୁଲ ସାର୍ ଦେଲେ ଭାବିନିଅ ତୁମକୁ 50,000 ସ୍କୁଲ ସାର୍ ଦେଲେ ଆଉ ତୁମକୁ କହିଲେ ଆନ୍ସି ଆଉ ଏ 50,000 ତୁମେ ନିଅ ନିଜେ ଖର୍ଚ୍ଚ କରିବ କାହାକୁ ବି ଦେବନି କାହାକୁ ଦେବନି ତୁମେ ଯେତେବେଳେ 50,000 ତୁମ ଶିକ୍ଷକ ଦେବେ ତୁମ ଗୁରୁଜୀ ଦେବେ ସେ କ୍ୟାମେରାର ଲେନ୍ସକୁ ନେଇ କୁହ କି କ'ଣ କ'ଣ କରିବ କ୍ୟାମେରା କୁହ ଘର ପାଇଁ କିଛି ମୋ ନିଜ ତରଫରୁ ଘର ପାଇଁ କିଛି କରିବି ଆଚ୍ଛା ଠିକ୍ ଅଛି ସ୍କୁଲ ପାଇଁ କିଛି କରିବି କ୍ୟାମେରା ମୋ ନିଜ ପାଇଁ କିଛି କରିବି ମୋ ଘର ଲୋକମାନଙ୍କ ପାଇଁ କିଛି କରିବି ଏତିକି ମୋର ଇଚ୍ଛା କରିକି ଆଚ୍ଛା ଠିକ୍ ଅଛି ତ ଦର୍ଶକ ବନ୍ଧୁ ବର୍ତ୍ତମାନ ୟାର ବି ଫାର୍ଷ୍ଟ ଷ୍ଟେଜ କମ୍ପ୍ଲିଟ ହେଇଯାଇଛି ଆ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ ଅଛି ପଚାରିବା ତ ଆଞ୍ଚି କ୍ୟାମେରାକୁ ନେଇ କୁହ ତୁମର ଫେଭରାଇଟ୍ ଆକ୍ଟର କିଏ ମୋ ଫେଭରାଇଟ୍ ଆକ୍ଟର ହେଉଛି ବାବୁସାନ ଆଚ୍ଛା ଯଦି ତୁମ ଫେଭରାଇଟ୍ ଆକ୍ଟର ହେଉଛନ୍ତି ବାବୁସାନ ଯଦି ବର୍ତ୍ତମାନ ବାବୁସାନ ସାର୍ ଯଦି ବର୍ତ୍ତମାନ ତୁମ ପାଖକୁ ଆସିବେ ଭାବ କ୍ୟାମେରାକୁ ନେଇଥା ମୁଁ ଯାହା କହୁଛି ଧର ତୁମ ପାଖକୁ ବର୍ତ୍ତମାନ ତୁମ ସ୍କୁଲକୁ ବାବୁସାନ ସାର୍ ଗାଡ଼ି ନେଇକି ଆସିଲେ ଆଉ କହିଲେ ଆନ୍ସି ଚାଲ ମୁଁ ତୁମକୁ ନେଇକି ତୁମ ଘର ପାଖରେ ଛାଡ଼ି ଦେଇ ଆସିବି ଭାବ ସେଠି ତୁମକୁ କ'ଣ ଫିଲ୍ ହବ ମୋତେ ବହୁତ ଖୁସି ଲାଗିବ ତାପରେ ତୁମେ ବାବୁସାନ ସାର୍ଙ୍କୁ କ'ଣ କହିବ କ୍ୟାମେରାକୁ ନେଇ କୁହ ଯେତେବେଳେ ବାବୁସାନ ସାର୍ ତୁମ ପାଖକୁ ଯିବେ କହିବାର ଆନ୍ସି ଆଉ ଆସ ମୁଁ ତୁମେ ଯାଉଛ ଘରେ ନେଇ ଛାଡ଼ିଦେବି ଆଚ୍ଛା ତୁମକୁ କ'ଣ ସାର୍ଙ୍କୁ ପଚାରିବ ବାବୁସାନ ସାର୍ଙ୍କୁ କହିବ କ'ଣ ହଁ ବାବୁସାନ ସାର୍ ଯେତେବେଳେ ଦେଖିବ କ'ଣ ମନରେ କ'ଣଟା ଆସିବ ସେଟା କ୍ୟାମେରାକୁ ନେଇବ ବହୁତ ଖୁସି ଲାଗିବ ଆଉ ତାଙ୍କୁ ଘରକୁ ବି ଆଣିବି ଘରେ କହିବି ଘରେ ଦୁଇ ଦିନ ରହିବାକୁ ଆଚ୍ଛା କିଛି ଦିନ ରହିବାକୁ ତାପରେ ଆଚ୍ଛା ଠିକ୍ ଅଛି ଦର୍ଶକ ବନ୍ଧୁ ବର୍ତ୍ତମାନ ଆନ୍ସି କହିସାରିଲେଣି ତାଙ୍କ ଆନ୍ସର ଯାହା ବି ଥିଲା ମୁଁ ଯାହା ବି କ୍ୱେଶ୍ଚିନ୍ କରିଥିଲି କ'ଣ ଏଥିରୁ ଏକ୍ଜାମ୍ପଲ୍ ଲଗେଇ ପାରୁଥିବେ କି ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ କହିଲି ବ୍ରେନ୍ର ରାଇଟ୍ ଆଉ ଲେଫ୍ଟର କାମ କ'ଣ ବର୍ତ୍ତମାନ ମୁଁ ଯେଉଁ ଆନ୍ସିକି କ୍ୱେଶ୍ଚିନ୍ କରିଥିଲି ସେଇ କ୍ୱେଶ୍ଚିନ୍କୁ ଆଉ ଆପଣ ତାଙ୍କ ଆଇର ଡାଇରେକ୍ସନ୍କୁ ଦେଖିକି ଆପଣ ଜାଣିପାରୁଥିବେ ଆନ୍ସି ଯେତେବେଳେ ମୁଁ ତାଙ୍କୁ ପଚାରୁଥିଲି ଯେସବୁ ସବୁ ଜିନିଷ ତାଙ୍କ ଡାଇରେକ୍ସନ୍ ସବୁ କୁଆଡ଼େ କୁଆଡ଼େ ଯାଉଥିଲା ତ ମୁଁ ଆପଣଙ୍କୁ ଆନ୍ସି କିଛି ଏ ବିଷୟରେ କହିନଥିଲି ଆପଣମାନେ ଠିକ୍ସେ ଜାଣିସାରିବେନି ଆଉ ବେଶୀ ଭିଡ଼ିଓକୁ ଲମ୍ବା କରିବେନି ଯଦି ଆପଣଙ୍କୁ ଏ ଟ୍ରିକ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ଆପଣଙ୍କର ଘରେ ଫ୍ୟାମିଲିମାନଙ୍କ ସହିତ ଆଉ ଯେଉଁମାନେ ଆପଣଙ୍କୁ ଖାସ କରି ମିଛ କହୁଛନ୍ତି ସେମାନଙ୍କ ଉପରେ ଆପଣ ଟ୍ରାଏ କରି ଦେଖନ୍ତୁ ଦେଖନ୍ତୁ ସତ ନିହାତି ଧରା ପଡ଼ିବ ଏ ତ 60-70% ତ କାମ କରୁଛି ଆଉ ଆପଣଙ୍କ ପାଇଁ ବି କାମ କରିବ ଆଜି ତ ଶେଷ ହେଇଯାଇଛି ଦେଖା ହେବ ଆଉ ଗୋଟେ ଦମଦାର ଏପିସୋଡ଼ରେ ସେଥିପାଇଁ ତ ବିଦାୟ ଦିଅନ୍ତୁ ଜୟ ଜଗନ୍ନାଥ।